ସମସ୍ତେ ଖୁସି ଅଛନ୍ତି ଧୀରେ ଧୀରେ ଯେଉଁ ଯେଉଁ କହିବା ହେଉଛି ଯେଉଁ ପାଖରେ ଯେଉଁ ଗାଁରେ ଯେଉଁ ମହିଳାମାନେ ଅଛନ୍ତି ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା ସେ ମଧ୍ୟ ଅଛନ୍ତି ଦେଖନ୍ତୁ ହେଉଛି ଏପର୍ଯ୍ୟନ୍ତ ହେଉଛି ମୁଖ୍ୟମନ୍ତ୍ରୀ ରୋଡ୍ ଶୋରେ ଆରମ୍ଭ ହୋଇଗଲାଣି ତଥାପି ଲୋକଙ୍କର ବାଦ୍ୟ ବାଜା ଯେଉଁ ବଜାଇବା ତା ବନ୍ଦ ହୋଇନି କିନ୍ତୁ ସମସ୍ତେ ଖୁସି ଅଛନ୍ତି ସମସ୍ତେ ହେଉଛି ନିଜ ଗାଁର ଲୋକ ଆଉ ତମ ଗାଁ କ'ଣ ଏଠିକାର ଯେଉଁ ପୁଅ ଆଜି ମୁଖ୍ୟମନ୍ତ୍ରୀ ହୋଇଛନ୍ତି କେତେ ଖୁସି ଖୁସି ଲାଗୁଛି ଆମକେ ଆମକେ ବ୍ୟବସ୍ଥା କରୁନ୍ କି ବ୍ୟବସ୍ଥା ଆରେ ଭତ୍ତା ମିଳିକେ ନାହିଁ ପୂର୍ବ ସରକାରରେ ପାଇନଥିଲେ ଆଜି ମୁଖ୍ୟମନ୍ତ୍ରୀ ଆସିଛନ୍ତି ଏ ମୁଖ୍ୟମନ୍ତ୍ରୀ ହେଲା ପରେ ସବୁ ହେଇଯିବ ଆଜି ସେଇଥିପାଇଁ ଫୁଲ ହେଉଛି ବିଜେପି ସରକାର ଆସିଛି ଆଉ ମୋର 40 ବର୍ଷ କେତେ ଖୁସି ଅଛନ୍ତି ଆଜି ବହୁତ ଖୁସି ଆପଣଙ୍କ ପାଖକୁ ଆଜି ଆପଣଙ୍କର ଯେଉଁ ଭାଇ ଆସିଛନ୍ତି ଏଠିକାର ବୀର ପୁତ୍ର ସେ ହେଉଛି ଆଜି ମୁଖ୍ୟମନ୍ତ୍ରୀ ହେଇଛନ୍ତି କହିବା ତାଙ୍କୁ କୁହାଗଲାଣି ଓଡ଼ିଶାର ସେ ହେଉଛି ଲୋକଙ୍କ ମୁଖ୍ୟମନ୍ତ୍ରୀ କ'ଣ କହିବେ ଭଲ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଆପଣ କହିବେ ଗୁହାରି କରିବେ ଆଜି ତାଙ୍କୁ ରାୟଗଡ଼ାରେ ଜନଶୁଣାଣି ଅଛି ସେଠି କହିବେ ମୁଖ୍ୟମନ୍ତ୍ରୀଙ୍କୁ ଦେଖାଦେବେ ଆପଣଙ୍କର ଦୁଃଖ କହିବେ ନିହାତି ଭାବରେ କ'ଣ କହୁଥିଲେ ମାଉସୀ କ'ଣ ଦୁଃଖ ଥିଲା ଆପଣଙ୍କର ଆମର କହିବାର ଅଛି ଘର ଗୋଟେ ମିଳୁ ଭତ୍ତା ହଉ ସେଟା କହିବେ ଆଜି ପୂର୍ବତନ ସରକାର ଶୁଣିନଥିଲା ସେ କଥା ଏବେ ଯୋଉ ସରକାର ଇଏ ହଉଛି ଲୋକଙ୍କୁ ଶୁଣିବା ପାଇଁ ଲୋକଙ୍କର ଗୁହାରି ଶୁଣିବା ପାଇଁ ଆସିଛି ଆରେ ଆମେ ବଥା ପକେଇ ପକେଇ ଠକି ଗନୁ ଆମର ବଥା ହେଇପାରିବେ ନାହିଁ ଆଉ ଘର କରିକି ସେ ଘର ବି ନାହିଁ ଆଜି ମୁଖ୍ୟମନ୍ତ୍ରୀ ସେ କଥା କହିବ ସମସ୍ତେ କିଏ ଖୁସି ଅଛି କିଏ ତାଙ୍କର ଗୁହାରି କହିବା ପାଇଁ ମଧ୍ୟ ହେଉଛି ଅପେକ୍ଷା କରି ରହିଛନ୍ତି ତେବେ ଆମ ଗଣ୍ଡେ ମଧ୍ୟ ହେଉଛି ଅଛନ୍ତି କୌଶଲ୍ୟା ନାୟକ ଭାବରେ ଶୁଣୁଥିଲେ ସମସ୍ତେ ଖୁସି ଅଛନ୍ତି ସମସ୍ତେ ନିଜର ଖୁସି ବ୍ୟକ୍ତ କରୁଛନ୍ତି ଯେ ହେଉଛି କିପରି ଭାବେ ଆସିକି ହେଉଛି ଆଜି ହେଉଛି ମୁଖ୍ୟମନ୍ତ୍ରୀ ତାଙ୍କ ଗାଁରେ ପାଦ ଦେଇଛନ୍ତି ପ୍ରଥମ ଥର ପାଇଁ ଆଜି ଗାଁରେ ପାଦ ଦେଇଛନ୍ତି ଲୋକଙ୍କ ସହିତ ମିଶିଛନ୍ତି ଏବଂ ତାଙ୍କର ଦିନ 3ଟା ପରେ ଯେତେବେଳେ ଝୁମ୍ପୁରା ରୋଡ୍ ଶୋ ସରିଲା ପରେ ଝୁମ୍ପୁରାରେ ସମ୍ବର୍ଦ୍ଧନା ବିଶାଳ ସମ୍ବର୍ଦ୍ଧନା ସଭା ସରିଲା ପରେ ଏଠି ମଧ୍ୟ ତାଙ୍କର ଗାଁରେ ହେଉଛି ଜନଶୁଣାଣି ଶିବିର ମଧ୍ୟ ସେ କରିଛନ୍ତି ଲୋକ ତାଙ୍କର ଗୁହାରିକୁ ଶୁଣିବେ ପ୍ରଥମେ ତାଙ୍କ ଘରକୁ ଯାଇକି ସେ ତାଙ୍କର ପ୍ରିୟ ଖାଦ୍ୟ ଖାଇଲା ପରେ ତାପରେ ପୁଣି ହେଉଛି ଜନଶୁଣାଣି ମଧ୍ୟ ଅଛି ଲୋକ ତାଙ୍କର ଗୁହାରି ତାଙ୍କର ବେଦନା ଆଉ ଯେଉଁ ଯେଉଁ ଗତ ହେଉଛି 25 ବର୍ଷ ଭିତରେ ଲୋକ ଯାହା ପାଇନଥିଲେ ତାକୁ ଗଚ୍ଛିତ କରି ରଖିଛନ୍ତି ଆଜି କିପରି ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ବେଦନା କହିବେ ତାଙ୍କର ହୃଦୟର ଯେଉଁ ଆଗରୁ ଯେଉଁ ପୂର୍ବ ସରକାରରେ ଯେଉଁ ଆଜି ଇଏ ହେଇଥିଲେ ଯେଉଁ ହତାଶ ହେଇଥିଲେ ତାହା ଆଜି ମୁଖ୍ୟମନ୍ତ୍ରୀଙ୍କ ପାଖରେ ହେଉଛି ପ୍ରଣିପାତ କରିବା ପାଇଁ ସେମାନେ ହେଉଛି ଅପେକ୍ଷା କରି ରହିଛନ୍ତି ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।